ଦେଖିଛନ୍ତି ଯେ ତୁଳସୀ ଗଛର ଏହି ଉପାୟ 24 ଘଣ୍ଟା ଭିତରେ ବଦଳିଯିବ ଆପଣଙ୍କର ଭାଗ୍ୟ। ଆପଣଙ୍କୁ ମୁଁ ଆଜି ଦେବଉଠିନୀ ଏକାଦଶୀ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ଫ୍ରେଣ୍ଡସ୍, ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ଏକାଦଶୀକୁ ଦେବଉଠିନୀ ଏକାଦଶୀ କୁହାଯାଏ। ଏହି ବର୍ଷ 2022 4 ନଭେମ୍ବର ଦିନ ପଡ଼ିବାକୁ ଯାଉଅଛି। ଏହି ଦିନ ଶ୍ରୀ ହରି ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ଧାର୍ମିକ ମାନ୍ୟତା ଅନୁସାରେ ଏକାଦଶୀ ତିଥିକୁ ସ୍ୱଚ୍ଛ ମନ ଓ ଭକ୍ତି ସହ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କଲେ ସବୁ ପ୍ରକାରର ମନୋକାମନା ପୂର୍ଣ୍ଣ ହୋଇଥାଏ। ସନାତନ ଧର୍ମରେ ମାନ୍ୟତା ରହିଅଛି ଭଗବାନ ବିଷ୍ଣୁ ଏହି ଦିନ ତାଙ୍କ ୟୋଗ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି ଓ ଏହା ପୂର୍ବରୁ ଦେବଶୂନିକ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ କ୍ଷୀର ମହାସାଗରରେ 4 ମାସ ପର୍ଯ୍ୟନ୍ତ ଶୋଇଥାନ୍ତି ଓ ଏହା ମଧ୍ୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇନଥାଏ। 4 ମାସ ପର୍ଯ୍ୟନ୍ତ ସୃଷ୍ଟିର ଯେତେକ କାର୍ଯ୍ୟ ସବୁ ବାବା ଭୋଳାନାଥ ସମ୍ଭାଳିଥାନ୍ତି, କିନ୍ତୁ ଦେବଉଠିନୀ ଏକାଦଶୀ ଠାରୁ ସବୁ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଭଗବାନ ବିଷ୍ଣୁ ୟୋଗ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଦେବଉଠିନୀ ଏକାଦଶୀ ଠାରୁ ଯେମିତିକି ବିବାହ ବ୍ରତଘର ସବୁ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଜିର ଯେଉଁ ବିଷୟଟି ରହିଛି ବହୁତ ହିଁ ସୁନ୍ଦର ଭିଡ଼ିଓଟି ଅଟେ। ଏକାଦଶୀ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ କହିବି ଓ ତା ସହିତ କହିବି ଦେବଉଠିନୀ ଏକାଦଶୀରେ ଆମେ କ'ଣ କରିବା ଉଚିତ ଅଟେ, ଯାହାଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହେବ ଓ ଏହା ସହିତ ମୋକ୍ଷ ବି ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ମୃତ୍ୟୁ ପରେ ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ଦରକାର ହୋଇଥାଏ ଓ ଏହା ସହିତ ମଧ୍ୟ କହିବି ଦେବଉଠିନୀ ଏକାଦଶୀ ଦିନ ତୁଳସୀ ମାଙ୍କ ଠାରେ କେଉଁ ଜିନିଷ ଚଢ଼ାଇବା ଦ୍ୱାରା ଆପଣଙ୍କ ଭାଗ୍ୟ 24 ଘଣ୍ଟା ଭିତରେ ବଦଳିଯିବ ଓ ଆପଣଙ୍କର ପ୍ରତ୍ୟେକଟି ମନୋକାମନା ପୂର୍ଣ୍ଣ ହେବ। ତ ସେଥିପାଇଁ ଏହି ଭିଡ଼ିଓକୁ ଧ୍ୟାନ ଦେଇ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଦେବଉଠିନୀ ଏକାଦଶୀ ତିଥି ହେଉଛି ଗୁରୁବାର 3 ନଭେମ୍ବର ସନ୍ଧ୍ୟାକାଳ 7:30ରେ ଆରମ୍ଭ ହେବ ଓ ଏହାର ପରଦିନ ଅର୍ଥାତ୍ 4 ନଭେମ୍ବର ସନ୍ଧ୍ୟାକାଳ 6:08ରେ ସମାପ୍ତ ହେବ। ନଭେମ୍ବର 4 ତାରିଖରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଓ ଉପବାସ କରିପାରିବେ ଓ ଏକାଦଶୀ ବ୍ରତ ମଧ୍ୟ ରଖିପାରିବେ। ଦେବଉଠିନୀ ଏକାଦଶୀ ପୂଜା ବିଧି ଦଶମୀ ଦିନଠାରୁ ଆପଣ ପିଆଜ ରସୁଣ ଆମିଷ ଭୋଜନ କଦାପି କରିବେ ନାହିଁ। ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣଙ୍କୁ ଉଠିବାର ଅଛି। ତାପରେ ଆପଣଙ୍କର ଦୈନନ୍ଦିନ ନିତ୍ୟକର୍ମ ସାରି ପାଣିରେ ଗଙ୍ଗାଜଳ ମିଶାଇ ସ୍ନାନ କରିବେ ଓ ଏହାପରେ ଆପଣ ସଂକଳ୍ପ କରି ବ୍ରତ ଆରମ୍ଭ କରିପାରିବେ। ଆପଣଙ୍କୁ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ ଦେବେ ଓ ଭଗବାନ ବିଷ୍ଣୁଙ୍କୁ ପୂଜାରେ ଫଳ, ଫୁଲ, କର୍ପୂର, କଦଳୀ କିଛି ମିଠା ନେଇ ଭଗବାନ ବିଷ୍ଣୁଙ୍କର ଆଳତି କରିବେ ଓ ଶେଷରେ ଆଳତି କରିସାରିବା ପରେ ଆପଣ ଦିନସାରା ଉପବାସ ରହିବେ ଓ ସନ୍ଧ୍ୟା ସମୟରେ ପୁଣି ଆଳତି ପୂଜା କରିସାରିବା ପରେ ଆପଣ ଫଳ ଆହାର କରିପାରିବେ। ଦିନରେ ଗୋଟେ ଥର ଫଳ ଓ ଜଳ ଆପଣ ଗ୍ରହଣ କରିପାରିବେ ଓ ଏହା ପରଦିନ ସକାଳେ ଅର୍ଥାତ୍ 5 ନଭେମ୍ବର ଦିନ ବ୍ରାହ୍ମଣଙ୍କୁ ଡାକି ଖାଇବାକୁ ଦେଇପାରିବେ ଆପଣଙ୍କର ସାମର୍ଥ୍ୟ ଅନୁସାରେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଦେବଉଠିନୀ ଏକାଦଶୀ ଦିନ କେଉଁ ଉପାୟ କରିବା ଦ୍ୱାରା ଯାହାଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହେବ, ବନ୍ଦ ତାଲାର ଚାବି ଖୋଲିଯିବ। ଆପଣମାନେ ଭାବୁଥିବେ ଯେତେ ପଇସା ଇନକମ୍ କଲେ ମଧ୍ୟ ଆମେ ଜଣେ ସଫଳ ବ୍ୟକ୍ତି ହୋଇପାରୁନେ, ଅର୍ଥାତ୍ ପଇସା ତ ଆସେ ସତ କିନ୍ତୁ ଚାଲିଯାଏ, ଅର୍ଥାତ୍ ଆମ ଘରେ ମା ଲକ୍ଷ୍ମୀ ରହୁନାହାନ୍ତି ଓ ଅଧିକାଂଶ ଲୋକଙ୍କ ସାଙ୍ଗରେ ମଧ୍ୟ ଏହା ହୋଇଥାଏ। ମା ଲକ୍ଷ୍ମୀଙ୍କୁ ଆମ ଘରେ କିପରି ଚିରସ୍ଥାୟୀ ଭାବରେ ରଖିପାରିବେ? ଧର୍ମଶାସ୍ତ୍ରରେ ଅନେକ ଉପାୟମାନ ରହିଅଛି। ଏମିତିକି କୁହାଯାଏ ଯେଉଁଠାରେ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରାଯାଏ ତ ସେହି ସ୍ଥାନକୁ ମା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ଯେଉଁଠାରେ ଭଗବାନ ବିଷ୍ଣୁ ଅଛନ୍ତି ଅର୍ଥାତ୍ ଧର୍ମ ଅଛି, ସେହିଠାରେ ମା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ଆସନ୍ତୁ ଜାଣିବା କେଉଁ ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କୁ ଆମ ଘରେ ଚିରସ୍ଥାୟୀ କରିପାରିବା। ଏହି ଭିଡ଼ିଓରେ ଏହା ମଧ୍ୟ କହିବି। ଆପଣ ଯଦି ବେରୋଜଗାର ଅଛନ୍ତି, ରୋଜଗାର କେମିତି ହେବ, ଧନ ସମ୍ପତ୍ତି ସାଙ୍ଗରେ ସୁଖ ସମୃଦ୍ଧି ଓ ଧର୍ମକୁ କେମିତି ପ୍ରାପ୍ତି କରିବେ, ସରଳ ଉପାୟ ମୁଁ ଆପଣଙ୍କୁ କହିବି। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଦେବଉଠିନୀ ଏକାଦଶୀ ଦିନ କେଶର ଓ କ୍ଷୀରରେ ଭଗବାନ ବିଷ୍ଣୁଙ୍କର ଅଭିଷେକ କରିବେ। ଏମିତି କରିବା ଦ୍ୱାରା ସବୁ ପ୍ରକାରର ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏହି ଉପାୟ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି। ଏହି ଉପାୟ ବହୁତ ପ୍ରଭାବଶାଳୀ ଉପାୟ ଅଟେ। ଯେଉଁ ପ୍ରକାରର ମନୋକାମନା ହେଉନା କାହିଁକି ତାହା ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଆର୍ଥିକ ଅବସ୍ଥାରେ ଚିନ୍ତିତ ଅଛନ୍ତି ତ ସେହି ବ୍ୟକ୍ତି ଦେବଉଠିନୀ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଓ କିଛି ପଇସା ଅର୍ପଣ କରିବେ। ପଇସା ଅର୍ପଣ କରିବା ସମୟରେ ଆପଣଙ୍କୁ କହିବାକୁ ପଡ଼ିବ, ହେ ଭଗବାନ, ପଇସା ମୁଁ ଆପଣଙ୍କୁ ମୋ ଆର୍ଥିକ ସ୍ଥିତି ବଦଳାଇବା ପାଇଁ ଅର୍ପଣ କରୁଅଛି।
हे ଭଗବାନ କୃପା କରି ଏହାକୁ ଆପଣ ସ୍ୱୀକାର କରନ୍ତୁ। ଏହି ପ୍ରକାରର ଆପଣଙ୍କୁ ପ୍ରାର୍ଥନା କରିବାର ଅଛି ଓ ଏହାପରେ ସନ୍ଧ୍ୟା ସମୟରେ ସେହି ପଇସାକୁ ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ଆପଣ ଏହାକୁ ଆପଣଙ୍କର ଆଲମିରାରେ ରଖନ୍ତୁ କିମ୍ବା ପର୍ସରେ ରଖନ୍ତୁ। ଏହା କରିବା ଦ୍ୱାରା ଧନର ଲାଭ ହୋଇଥାଏ। ପଇସା ସହିତ ଯୋଡ଼ି ହୋଇଥିବା ପ୍ରତ୍ୟେକ ସମସ୍ୟା ଆପଣଙ୍କର ଜୀବନରେ ଚାଲୁଅଛି ସବୁ ସମାପ୍ତ ହୋଇଯିବ। ଏହି ପଇସା ସାଧାରଣ ପଇସା ହୋଇନଥାଏ। ଏହା ଭଗବାନ ନାରାୟଣଙ୍କ ଆଶୀର୍ବାଦ ହୋଇଥାଏ। ଯେଉଁଠାରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିଥାଏ ସେହିଠାରେ ମା ଲକ୍ଷ୍ମୀ ନିଶ୍ଚୟ ଆସିଥାନ୍ତି। ଫ୍ରେଣ୍ଡସ୍, ଦେବଉଠୁନି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ସହିତ ଧଳା ରଙ୍ଗର ଭୋଗ ନିଶ୍ଚୟ ଅର୍ପଣ କରନ୍ତୁ। ଏହି ଦିନର ଯଦି ପାରିବେ କ୍ଷୀରି ବା ଧଳା ରଙ୍ଗର ଭୋଗ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା ଅତି ଉତ୍ତମ ମାନାଯାଏ। ଏହା କରିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। କାରଣ ମାତା ଲକ୍ଷ୍ମୀ ଧଳା ବସ୍ତୁ ଆଡ଼କୁ ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ଖାସ୍ କରି ମାତା ଲକ୍ଷ୍ମୀଙ୍କୁ କ୍ଷୀରି ବହୁତ ପ୍ରିୟ ଅଟେ। ଯଦି ଏହିପରି କ୍ଷୀରିକୁ ବା କ୍ଷୀରରେ ବନାଯାଇଥିବା ଧଳା ରଙ୍ଗର ଭୋଗକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିଥାନ୍ତି ତ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହୋଇ ଆପଣଙ୍କ ଘରକୁ ଚାଲି ଆସିଥାନ୍ତି ଓ ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂର କରିଥାନ୍ତି ଏବଂ ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ମାତା ଲକ୍ଷ୍ମୀଙ୍କୁ ଧନ ଦେବାର ଅଧିକାର ଅଛି, ଅର୍ଥାତ୍ ମାତା ଲକ୍ଷ୍ମୀ ଧନ ଦେଇଥାନ୍ତି। କିନ୍ତୁ କାହା ଭାଗ୍ୟରେ କେତେ ଧନ ଦେବାକୁ ହେବ ଏହି ନିର୍ଣ୍ଣୟ ଭଗବାନ ବିଷ୍ଣୁ କରିଥାନ୍ତି। କାରଣ ଭଗବାନ ବିଷ୍ଣୁ ପାଳନକର୍ତ୍ତା କୁହାଯାଏ। ସଂସାରରେ ଯେତେ ବି ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଅଟନ୍ତି। ସେଥିପାଇଁ ଭଗବାନ ବିଷ୍ଣୁ କାହା କର୍ମରେ କେତେ ଧନ ଦେବାକୁ ପଡ଼ିବ ତାହା ଏହାକୁ ଭଗବାନ ବିଷ୍ଣୁ ନିର୍ଣ୍ଣୟ ନେଇଥାନ୍ତି। ଏଥିପାଇଁ ଭଗବାନ ବିଷ୍ଣୁଙ୍କୁ ଯେତେ ପାରିବେ ତ ଏହି 4 ନଭେମ୍ବର ଅର୍ଥାତ୍ ଦେବଉଠୁନି ଏକାଦଶୀ ଦିନ ପ୍ରସନ୍ନ କରିବା ପାଇଁ ପ୍ରୟାସ କରନ୍ତୁ। ଦେବଉଠୁନି ଏକାଦଶୀ ଦିନ ଘର ପାଖରେ ଥିବା ମନ୍ଦିର ଯଦି ଭଗବାନ ବିଷ୍ଣୁଙ୍କ ମନ୍ଦିର ଥାଏ ତ ଏହାକୁ ଅତି ଉତ୍ତମ କୁହାଯାଏ। ଯଦି ନାହିଁ ତ ଯେକୌଣସି ମନ୍ଦିରରେ ଯାଇକି ଆପଣ ନଡ଼ିଆ ଓ ବାଦାମ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନିକି ଯେଉଁ ବି ଦେବାଦେବୀ ଅଛନ୍ତି ତ ଏହି ଭୋଗକୁ ଅର୍ପଣ କରିଦିଅନ୍ତୁ। କାରଣ ଭଗବାନ ବିଷ୍ଣୁ ସ୍ୱୟଂ ଭାଗବତ ଗୀତାରେ କହିଛନ୍ତି ସଂସାରରେ ଯେତେ ବି ଦେବୀ ଦେବତାଙ୍କର ଆପଣ ପୂଜା କରୁଛନ୍ତି ତ ଏହିସବୁ ମୋର ସ୍ୱରୂପ ଅଟେ। ତ ଏହି ଦିନ ଭଗବାନ ବିଷ୍ଣୁଙ୍କୁ 5ଟି ବାଦାମ ଗୋଟେ ନଡ଼ିଆ ସନ୍ଧ୍ୟା ସମୟରେ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅଟକି ରହିଥିବା ଯେକୌଣସି କାର୍ଯ୍ୟ ସେହି କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ତ ଏହାର ପରିଣାମ ଆପଣଙ୍କୁ ତତ୍କାଳ ମିଳିଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଦେବଉଠୁନି ଏକାଦଶୀରେ ଏହି 18ଟି କଥାକୁ ବିଶେଷ ଧ୍ୟାନ ରଖନ୍ତୁ। ଏହାଦ୍ୱାରା ଆପଣ ସଫଳ ହୋଇଯିବେ। ସଫଳତା ପ୍ରାପ୍ତି କରିବା ପାଇଁ ଆସନ୍ତୁ ସେହି 18ଟି ଉପାୟ ବିଷୟରେ ଜାଣିବା। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯଦି ଏପର୍ଯ୍ୟନ୍ତ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଲେଖିନାହାନ୍ତି ତେବେ ନିଶ୍ଚୟ ଲେଖନ୍ତୁ। ଭକ୍ତିର ସହ ଭଗବାନଙ୍କର ଏହି ଶକ୍ତିଶାଳୀ ମନ୍ତ୍ରକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରଟି ବହୁତ ଶକ୍ତିଶାଳୀ ଅଟେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ତେବେ ଦେବଉଠୁନି ଏକାଦଶୀ ଦିନ ତୁଳସୀର ବିବାହ କରନ୍ତି ଏବଂ ବିଷ୍ଣୁ ଭଗବାନଙ୍କ ପୂଜା ଅର୍ଚ୍ଚନା କରନ୍ତି ତ ଏଥିରେ ଆପଣଙ୍କୁ ବିଶେଷ କିଛି ସାବଧାନ ରଖିବାକୁ ପଡ଼ିବ। ଯଦି ଆପଣ ଚାହିଁବେ ତ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ତେବେ ତୁଳସୀ ଗଛର ଚାରିପଟେ ସ୍ତମ୍ଭ ନିଶ୍ଚୟ ବନାନ୍ତୁ। ମୁରୁଜରେ ଅଷ୍ଟ ପାଖୁଡ଼ା ପଦ୍ମଫୁଲ ନିଶ୍ଚୟ କରନ୍ତୁ। ଶଙ୍ଖ ଚକ୍ର ଓ ଗାଈର ପାଦ ଚିହ୍ନ ଏହି 3ଟି ଜିନିଷ ନିଶ୍ଚୟ ରହିବା ଉଚିତ। ଏମିତି ମାନାଯାଏ କି ଏହି ଦିନରେ ଶଙ୍ଖ ଚକ୍ର ଓ ଗାଈର ପାଦ ଚିହ୍ନ ବନାଯାଇଥାଏ ତ ଏହିପରି ଘରେ ଭଗବାନ ବିଷ୍ଣୁ ତଥା ମାତା ଲକ୍ଷ୍ମୀ ସ୍ଥାୟୀ ରୂପରେ ବାସ କରିଥାନ୍ତି। ଏମାନଙ୍କର ଦିବ୍ୟ ଶକ୍ତି ସୂକ୍ଷ୍ମ ରୂପରେ ଆପଣଙ୍କ ଘରେ ବାସ କରିଥାଏ। ଫ୍ରେଣ୍ଡସ୍, ତୁଳସୀ ସହିତ ଧାୟତ୍ରୀ ଅଁଳା ଗଛ ନିଶ୍ଚୟ ଲଗାନ୍ତୁ। ତୁଳସୀ ଗଛର ପୂଜା କରିବା ସହ ଅଁଳା ଗଛର ମଧ୍ୟ ପୂଜା କରନ୍ତୁ। କାରଣ ଅଁଳା ଗଛକୁ ଭଗବାନ ବିଷ୍ଣୁଙ୍କ ତଥା ଭଗବାନ ନାରାୟଣଙ୍କ ସ୍ୱରୂପ କୁହାଯାଏ। ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଛି। ଯେମିତିକି ନାରାୟଣଙ୍କ ବିନା ତୁଳସୀ ଅଧୁରା ଅଟେ ଏବଂ ତୁଳସୀ ବିନା ନାରାୟଣ ମଧ୍ୟ ଅଧୁରା ଅଟନ୍ତି। ଅର୍ଥାତ୍ ଭଗବାନ ନାରାୟଣ ଅଁଳା ସ୍ୱରୂପରେ ବିରାଜମାନ ହୋଇଥାନ୍ତି ଓ ମାତା ଲକ୍ଷ୍ମୀ ତୁଳସୀ ସ୍ୱରୂପରେ ବିରାଜିତ ହୋଇଥାନ୍ତି। ଏହି ଦିନରେ ଯଦି ପାରିବେ ତୁଳସୀର ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଶ୍ରୀଂ ହ୍ରିଂ କ୍ଲିଂ ଏମ୍ ବୃନ୍ଦାବନେ ସ୍ୱାହା। ଏହି ମନ୍ତ୍ର ଦ୍ୱାରା ମାତା ତୁଳସୀ ବହୁତ ପ୍ରସନ୍ନ ହୋଇଥାନ୍ତି। ତ ଏହି ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ। ଏହି ଦିନରେ ଘିଅର ଦୀପ ଓ ଧୂପ ନିଶ୍ଚୟ ଲଗାନ୍ତୁ। ସିନ୍ଦୁର, ରୋଲି, ଚନ୍ଦନ ଓ ନୈବେଦ୍ୟ ଏହି 4ଟି ଜିନିଷ ତୁଳସୀ ମାତାଙ୍କୁ ଚଢ଼ାଇବା ଦ୍ୱାରା ମାତା ତୁଳସୀ ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରିଥାନ୍ତି। ଯଦି କୌଣସି ପୁରୁଷ ଲୋକ ଚଢ଼ାଇଥାନ୍ତି ତ ଏହି ପୁରୁଷକୁ ତାଙ୍କ ଜୀବନରେ ଭଗବାନ ବିଷ୍ଣୁ
କମ୍ ହୋଇନଥାନ୍ତି ଅର୍ଥାତ୍ ଧର୍ମର କମ୍ ହୋଇନଥାଏ। ଏହିପରି ପୁରୁଷ ଧର୍ମ ମାର୍ଗରେ ଚାଲିବାର ବ୍ୟକ୍ତି ହୋଇଥାନ୍ତି। ଧନର କେବେ କମ୍ ହୋଇନଥାଏ। ଯଦି ହୋଇପାରେ ଏହି ଦିନରେ ତୁଳସୀ ମାତାଙ୍କୁ ବସ୍ତ୍ର ଅଳଙ୍କାର ଅର୍ପଣ କରିବାର ଅଛି। ତୁଳସୀ ଗଛର ଚାରିପଟେ ଦୀପଦାନ ନିଶ୍ଚୟ କରନ୍ତୁ। ଏମିତି ମାନାଯାଏ କି ଯେଉଁ ବି ବ୍ୟକ୍ତି ତୁଳସୀକୁ ଏକାଦଶୀ ତିଥିରେ ଚାରିପଟେ ଦୀପଦାନ କରିଥାନ୍ତି ତ ଏହିପରି ବ୍ୟକ୍ତିଙ୍କୁ ମୃତ୍ୟୁ ଭଳି ଦଣ୍ଡ କେବେ ବି ଅନ୍ଧାର ପ୍ରାପ୍ତି ହୋଇନଥାଏ। କହିବାର ମାନେ ଆପଣ ଯେଉଁ ଦୀପ ଦାନ କରୁଛନ୍ତି ସେହି ଦୀପ ପ୍ରକାଶିତ ହୋଇଥିବାରୁ ଆପଣଙ୍କ ଜୀବ ଆତ୍ମାକୁ ସ୍ୱର୍ଗରେ ପହଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ଯଦି ସମ୍ଭବ ହୁଏ ତ ଏହି ଦିନରେ ଦୀପଦାନ ନିଶ୍ଚୟ କରନ୍ତୁ ଏବଂ ଦୀପଦାନ କରିବା ଦ୍ୱାରା ଆମର ପୂର୍ବଜନ୍ମ ଆତ୍ମାକୁ ବି ଶାନ୍ତି ମିଳିଥାଏ ଏବଂ ଦୀପଦାନ କରିବା ଦ୍ୱାରା ଆମର ପୂର୍ବଜନ୍ମର ଆତ୍ମାକୁ ସ୍ୱର୍ଗପୁର ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଏକାଦଶୀ ଦିନ ଶ୍ରୀହରି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ନିଶ୍ଚୟ ଚଢ଼ାଇବା ଉଚିତ ଅଟେ। ଏମିତି ମାନାଯାଏ କି ଏହି ଦିନରେ ଗୋଟିଏ ତୁଳସୀ ପତ୍ର ଚଢ଼ାଇବା ଦ୍ୱାରା 1000 ଗୋଦାନର ବରାବର ପୁଣ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ ଏହି ଏକାଦଶୀ ଦିନ ତୁଳସୀ ପତ୍ର ଛିଡ଼ାଇବେ ନାହିଁ। ଏହାକୁ ତା ପୂର୍ବ ଦିନ ଛିଡ଼ାଇକି ରଖିଦେବା ଉଚିତ ଅଟେ। ଯେଉଁମାନଙ୍କ ଦାମ୍ପତ୍ୟ ଜୀବନରେ ସନ୍ତାନ ପ୍ରାପ୍ତି ହେଉନାହିଁ ଏହିପରି ବ୍ୟକ୍ତିଙ୍କୁ ତୁଳସୀ ନମସ୍ତକୁ ନିଶ୍ଚୟ ପଢ଼ନ୍ତୁ। ଏହାଦ୍ୱାରା ବହୁତ ଶୀଘ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ତୁଳସୀ ନମସ୍ତକୁ ପାଠ କରିବା ଦ୍ୱାରା ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି ତ ସେମାନଙ୍କର ବହୁତ ଶୀଘ୍ର ବିବାହ ମଧ୍ୟ ହୋଇଯାଇଥାଏ ଏବଂ ଯେଉଁ ବ୍ୟକ୍ତିଙ୍କର ମନ ମନାନ୍ତର ହୋଇଯାଇଛି, କୋର୍ଟ କଚେରୀ ମାମଲା ଚାଲିଅଛି ତ ଏମାନଙ୍କର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯେଉଁମାନେ ନୂଆ ଘର ତିଆରି କରୁଛନ୍ତି ଯଦି ସେହି ଘରର ସାମ୍ନାରେ ଏହି ଏକାଦଶୀ ଦିନ ତୁଳସୀ ଗଛଟିଏ ଲଗାନ୍ତି ତ ସେମାନଙ୍କ ଉପରେ ଶ୍ରୀହରି ଭଗବାନ ବିଷ୍ଣୁ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଓ ଏହି ଘର ଉପରେ ସବୁ ପ୍ରକାରର ମଙ୍ଗଳକାରୀ ଜିନିଷ ପ୍ରଦାନ କରିଥାନ୍ତି। ଚାକିରି ପାଇବା ପାଇଁ, କାରବାରରେ ଉନ୍ନତି ପାଇବା ପାଇଁ, ଆପଣଙ୍କ ଜୀବନରେ ଉନ୍ନତି ପାଇବା ପାଇଁ ଯଦି ପାରିବେ ତ ଏହି ଦିନରେ ତୁଳସୀ ଗଛକୁ ହଳଦିଆ କପଡ଼ାରେ ବାନ୍ଧିକି ଅଫିସ ଓ ଦୋକାନର ସାମ୍ନାରେ ନିଶ୍ଚୟ ରଖନ୍ତୁ। ଯେପରିକି ଗଛଟି ବଞ୍ଚିଥିବା ଉଚିତ ତା ଚାରିକଡ଼ରେ ହଳଦିଆ କପଡ଼ା ନିଶ୍ଚୟ ବାନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କ କାରବାରରେ, ଚାକିରିରେ ପ୍ରମୋସନ୍ ମିଳିବ। ଆପଣଙ୍କ ସବୁ କାର୍ଯ୍ୟରେ ସଫଳତା ମିଳିବ। ଆପଣ ଏହି କାର୍ଯ୍ୟକୁ ଆପଣଙ୍କ ଘରେ ବି ନିଶ୍ଚୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି କାର୍ଯ୍ୟଗୁଡ଼ିକୁ ନିଶ୍ଚିତ ଭାବରେ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଉନ୍ନତି ନିଶ୍ଚୟ ହେବ ଏବଂ କେବେ ବି ଆପଣଙ୍କ ଜୀବନ ଦୁଃଖ କଷ୍ଟରେ କଟିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।